ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଶାଗ ବେସର। ଶାଗକୁ ଆପଣମାନେ ନର୍ମାଲି ଭାଜନ୍ତି ଓ ଶାଗ ମୁଗ ବନେଇଥାନ୍ତି, କିନ୍ତୁ ଏହି ଉପାୟରେ ଥରେ ଶାଗକୁ ବନାନ୍ତୁ, ନିଶ୍ଚିତ ଭାତ ସହିତ ଏଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ବି ଶାଗ ଆମ ଦେହ ପାଇଁ ବହୁତ ଉପକାରୀ, ତାହେଲେ ଆମେ ଶାଗ ଖାଇବା ନିହାତି ଦରକାର। ଥରେ ଶାଗକୁ ଏହି ଉପାୟରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଶାଗ ନ ଖାଉଥିବା ଲୋକ ବି ନିଶ୍ଚିତ ଖାଇବ। ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଘର ଲୋକଙ୍କୁ ସର୍ଭ କରନ୍ତୁ, ନିଶ୍ଚିତ ସେମାନଙ୍କୁ ପସନ୍ଦ ଆସିବ। ଥରେ ବନେଇଲା ମାନେ ଆଉ ଥରେ ଫରମାଇଶ ଆସିବ ଏମିତି ଶାଗ ବନେଇବା ପାଇଁ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଶାଗ ବେସର। ଏ ଶାଗ ବେସର ପାଇଁ ମୁଁ କିଛି ଖଡ଼ା ଶାଗ ନେଇଛି, ଜହ୍ନି, କଖାରୁ, ବାଇଗଣ ନେଇଛି। ତାକୁ ସବୁ ଧୋଇକି ରଖିଥିଲି, ତାକୁ ସବୁ କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ରସୁଣକୁ ଛେଚିକି ରଖିଛି। ଗୋଟେ ମିକ୍ସିଂ ଜାର୍ ନେବା, 6 ଟେବୁଲ୍ ସ୍ପୁନ୍ର ସୋରିଷକୁ ପକାଇଦେବା, 2 ଟେବୁଲ୍ ସ୍ପୁନ୍ର ଜିରାକୁ ପକାଇଦେବା, ଗୋଟେ ଶୁଖିଲା ଲଙ୍କାକୁ ପକାଇଦେବା। ତାକୁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସେଥିରେ ପାଣି ଆଡ଼୍ କରିବା। ଏମିତି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ସୋରିଷ ମସଲା ଜଲ୍ଦି ପେଷ୍ଟ ହୋଇଯାଇଥାଏ। ମସଲା ପେଷ୍ଟ ରେଡ଼ି ହୋଇଗଲା। ଏପଟେ କରେଇ ବସାଇଥିଲି, କରେଇ ବି ଗରମ ହୋଇଗଲାଣି। ତାପରେ ସେଥିରେ ରିଫାଇନ୍ ଅଏଲ୍କୁ ପକାଇଦେବା, ଗୋଟେ ଶୁଖିଲା ଲଙ୍କାକୁ ପକାଇଦେବା, 1 ଟେବୁଲ୍ ସ୍ପୁନ୍ର ପଞ୍ଚଫୁଟଣକୁ ପକାଇଦେବା। ଆପଣମାନେ ଚାହିଁଲେ ଏଇଟା ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଘିଅରେ ଫୁଟଣ ବି ଏବେ ଫୁଟି ଆସିଲାଣି। ଛେଚି ରଖିଥିବା ରସୁଣକୁ ପକାଇଦେବା। ରସୁଣ ଟିକେ ଭାଜି ହେଇଯିବ, ତାପରେ ଆମେ ପିଆଜକୁ ପକାଇବା। ଆପଣମାନେ ଚାହିଁଲେ ଗୋଟା ରସୁଣ ମଧ୍ୟ ଏଥିରେ ନେଇପାରିବେ। ରସୁଣ ବି ଏବେ ଭାଜି ହେଇଗଲାଣି, ସେଥିରେ ପିଆଜକୁ ପକାଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ତାକୁ ଭଲସେ ଭାଜି ନେବା। ଆପଣମାନେ ଚାହିଁଲେ ଏଇଟା ବିନା ପିଆଜ ରସୁଣରେ ବନେଇକି ଯେକୌଣସି ଉପାସ ବ୍ରତରେ ମଧ୍ୟ ଖାଇପାରିବେ। ଏବେ କାଟି ରଖିଥିବା ପରିବାକୁ ପକାଇଦେବା। ପରିବାକୁ ଏମିତି ହିଁ କାଟିବେ, ବେଶୀ ଛୋଟ କି ବେଶୀ ବଡ଼ କାଟିବେ ନାହିଁ। ତାକୁ ଭଲସେ ମିଶାଇ ନେବା। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇଦେବା। ତାକୁ ଏମିତି ମିଶାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣକୁ ପକାଇଦେବା। ଏଠି ପରିବା ସିଝିବା ପାଇଁ ମୁଁ ଲୁଣ ପକାଇଲି। ବିଲକୁଲ ବି ପରିବା ସିଝିବା ପାଇଁ ପାଣି ଆଡ଼୍ କରିବେ ନାହିଁ। ଯେହେତୁ ଜହ୍ନି ପଡ଼ିଛି, ଜହ୍ନିରୁ ପାଣି ବାହାରିବ। ତାପରେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କଭର୍ ଖୋଲିଲେ ଦେଖନ୍ତୁ ପରିବା ପୁରା ଏଠି 80% ସିଝି ଆସିଛି। ତାପରେ ସେଥିରେ ଆମେ କାଟି ରଖିଥିବା ଶାଗକୁ ପକାଇଦେବା। ଆପଣମାନେ ଚାହିଁଲେ ଖଡ଼ା ଶାଗ ଜାଗାରେ କୋଶଳା ଶାଗ ମଧ୍ୟ ନେଇପାରିବେ। କୋଶଳା ଶାଗରେ ବି ଶାଗ ବେସର ବହୁତ ଟେଷ୍ଟି ଲାଗିବ। ତାକୁ ଭଲସେ ମିଶାଇ ନେବା। ତାକୁ ପୁଣି ଆମେ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 1 ମିନିଟ୍ ପରେ କଭର୍ ଖୋଲିଲି ଦେଖନ୍ତୁ ଶାଗ ପରିବା ଏଠି ପୁରା 90% ସିଝି ଆସିଛି। ତାକୁ ଭଲସେ ପୁଣି ମିଶାଇ ନେବା। ତାପରେ ସେଥିରେ ସୋରିଷ ମସଲାକୁ ପକାଇଦେବା। ସୋରିଷ ମସଲାରେ ମୁଁ କିଛି ପାଣି ଆଡ଼୍ କରିଛି, 3 ଟେବୁଲ୍ ସ୍ପୁନ୍ର ପାଣି ମୁଁ ଏଥିରେ ଆଡ଼୍ କରିଛି। ତାକୁ ଭଲସେ ଶାଗ ସହିତ ମିଶାଇ ନେବା। ସୋରିଷ ମସଲାକୁ ବେଶୀ କଷିବେ ନାହିଁ। ଆପଣମାନେ ଚାହିଁଲେ କଳା ସୋରିଷ ଜାଗାରେ ଧଳା ସୋରିଷ ମଧ୍ୟ ନେଇପାରିବେ। ତାପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣକୁ ପକାଇଦେବା। ଯେହେତୁ ମୁଁ ଆଗରୁ ଲୁଣ ପକାଇଥିଲି ପରିବା ସିଝିବା ପାଇଁ, ଆପଣମାନେ ଶାଗର କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ଶାଗକୁ ଲୁଣିଆ ବିଲକୁଲ ବି କରିବେ ନାହିଁ, ନହେଲେ ଶାଗର ଟେଷ୍ଟ ଭଲ ଲାଗିବ ନାହିଁ। ତାପରେ ସେଥିରେ ଅଳ୍ପ ପାଣିକୁ ଆଡ଼୍ କରିବା, ଆଉ ଟିକେ ସିଝିବା ପାଇଁ। ଯେହେତୁ ସୋରିଷ ମସଲା ଦିଆହେଇଛି ଟିକେ ପାଣି ଆଡ଼୍ କରିବେ। ତାପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 1 ମିନିଟ୍ ପରେ କଭର୍ ଖୋଲିଲି ଦେଖନ୍ତୁ ଶାଗ ପରିବା ପୁରା ପରଫେକ୍ଟ ସିଝି ଆସିଛି। ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ଚାହିଁଲେ ବଡ଼ି ବି ମଧ୍ୟ ଆଡ଼୍ କରିପାରିବେ। ବିନା ପିଆଜ ରସୁଣରେ ବନିଲେ ନଡ଼ିଆ ବି ଏଥିରେ ପକାଇ ପାରିବେ। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ଶାଗ ବେସର। ଏଇଟାକୁ ଆପଣମାନେ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ମାର୍କେଟରେ ଶାଗ ଆଭେଲେବୁଲ୍ ଅଛି। ନିଶ୍ଚିତ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଦେଖିପାରୁଥିବେ ଏହାର ଲୁକ୍ସ ଦେଖିକି କେତେ ଟେଷ୍ଟି ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।